ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼ପଡ଼ା। ଦେଖନ୍ତୁ ମାନେ ଚାଲି ଚାଲି ଯାଉଛୁ ଆମେ ଝାଡ଼ପଡ଼ା ମେଢ଼ ପାଖକୁ। ଆପଣମାନେ ଦେଖିପାରୁଥିବେ ନନାଙ୍କର ମୋର ଚାଲିକି ଯାଉଛୁ, ଏପଟେ ଆମର ରିଙ୍କି ମ୍ୟାଡ଼ାମ୍ ମୋ ଝିଅ ଆସୁଛନ୍ତି। ରାସ୍ତା ପୁରା ଜାମ୍ ଅଛି, ଗହଳି ଅଛି ପୁରା। ଆଜି ଦେଖନ୍ତୁ କେତେ ଗହଳି, ଏବେ ପହଞ୍ଚି ଚାଲନ୍ତୁ ଭିଡ଼ିଓଟି ବି ଷ୍ଟାର୍ଟ କର। ଦେଖନ୍ତୁ ରାସ୍ତା ସାମ୍ନାରେ ପୋଲିସ ଭଜନ ସମାରୋହ ହେଇନି, କାଲି ହେଇଯାଇଛି, ଆଜି ବର୍ତ୍ତମାନ ହବ ସନ୍ଧ୍ୟା 7:00। ଆପଣମାନେ ଯଦି ଦେଖିବାକୁ ଇଚ୍ଛା ଅଛନ୍ତି ଆସିବେ ଦେଖିବେ। 7:00 ବେଳୁ ତ ସବୁବେଳେ ହେଉଛି ଆଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମେଢ଼ଟି ଆମର, ପୁରା ଦେଖିଲେ ଆଖି ଖସି ପଡ଼ୁଛି, ଇଚ୍ଛା ହେଉନି ଯିବାକୁ। ଆସ ଝାଡ଼ପଡ଼ା, ପୁରା ସ୍ଲୋରେ କରିଯାଉଛି। ଘଣ୍ଟା ଚାଲିଛି ରଙ୍ଗୀନ ରଙ୍ଗୀନ ପେପର ଲାଗିଛି, ଆମର ଜରି ଟାଇପ୍ର ପେପର, ଜରି ଗୁଡ଼ା ବ୍ଲୁ କଲର୍ ଯେଉଁ ସବୁ ହେଇଛି ଜରି। ଏଇଠି ଆମ ନନା ବର୍ତ୍ତମାନ ଦେଖୁଛନ୍ତି ଶଙ୍ଖ ଚିଲ ଉଡ଼ୁଛି। ଇଏ ଆମର ନୟାଗଡ଼ରୁ ଆସିଛନ୍ତି ରଣପୁରରୁ ମେଢ଼ ଦେଖିବା ପାଇଁ, ସେ ସବୁ ମେଢ଼ ଦେଖୁଛନ୍ତି, କହୁଛନ୍ତି ବହୁତ ବଢ଼ିଆ ଲାଗୁଛି ମୋତେ। ପ୍ରବଳ ଭିଡ଼, ପ୍ରବଳ ଖୁଣ୍ଡ ପିଲା ହେଇକି ଯାଉଛନ୍ତି, ଭିଡ଼ ପ୍ରବଳ ବା ଆହୁରି ଗହଳି ହବ, ଆହୁରି ସନ୍ଧ୍ୟାବେଳେ ଗହଳି ହବ। ଆମେ ତ ଭିତରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ହେଲେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ମହାପ୍ରଭୁଙ୍କର ପରଦା ହିଁ ପଡ଼ିଯାଇଛି, ମହାପ୍ରଭୁ ପୂଜା ଚାଲିଛି ଏବେ, ଆଉ ସେଥିଲାଗି ମହାପ୍ରଭୁଙ୍କ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ମହାପ୍ରଭୁ ଦର୍ଶନ କରିବା। ଆଉ
ବହୁତ ଲୋକ ତ ଗହଳି ପ୍ରବଳ ଗହଳି ଅଛନ୍ତି ଏବେ, ମାନେ ଏ ଭିତରେ ହିଁ ଅଛୁ ଆମେ, ବହୁତ ଗହଳି ଦେଖିପାରୁଥିବେ ଆପଣ ମାନେ, ବହୁତ ଗହଳି ଅଛନ୍ତି ଦେଖିବା। ଆଉ ଟିକେ ସମୟ ପରେ ହିଁ ମହାପ୍ରଭୁଙ୍କର ଦେଖିବାକୁ ଦର୍ଶନ ମିଳିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ଆଉ ଟିକେ ସମୟ ପରେ ଦେଖିବା। ଆଉ କଣ ଆସିଲ ଝିଅ, ଆସିଛୁ କି? ପ୍ରବଳ ଗହଳି, ବାପା ମା ପୁରା ଜୋର ପୁରା, ଦିନ ଯାତ୍ରା ହୁଏ ବହୁତ ସାରା, ପଟ ଯାତ୍ରା ସେଇଭଳିଆ ହେଇଛି ପୁରା ଗହଳି ଭିତରେ ଆମେ ବସି ଯାଇଛୁ ଭିତରେ, ପୁରା ପୁରା ଠେଲା ପେଲା ଭଗବାନ।
ଆଉ